ସାଇନ୍ସରେ 98 ରହିଛି ମୁଁ ମୋର ପରିଶ୍ରମ ମୁଁ ଭଗବାନ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦ ଏବଂ ଦିନକୁ 5-6 ଘଣ୍ଟା ପରିଶ୍ରମ ମୁଁ କରୁଛି ଆଇଆଇଟି ନାଇଁ 595 ମାର୍କ ଆସିଛି ଏବଂ ନିଜକୁ ସବଜେକ୍ଟ ସାହି ଆଜ୍ଞା ନିଶ୍ଚୟ ମୁଁ ଦିନକୁ 5-6 ଘଣ୍ଟା ପରିଶ୍ରମ କରୁଥିଲି ଏହା ବାଦ ସ୍କୁଲର ମଧ୍ୟ ବହୁତ ଅବଦାନ ରହିଛି ତେଣୁ ସବଜେକ୍ଟରେ କେତେ ଆଇଆଇଟି ରଖିଛି ମୁଁ ଲକ୍ଷ୍ୟ ସ୍କୁଲରେ ତ ବହୁତ ଅବଦାନ ଥିଲା ତା ବାଦ ମୁଁ ଦିନ ଦୈନିକ 5-6 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ନିଜର ରେଜଲ୍ଟ ବହୁତ ଖୁସି ଅଛି ଏବଂ ଏହାର ଶ୍ରେୟ ଭଗବାନ ନୀଳକଣ୍ଠେଶ୍ୱରକୁ ଅର୍ପଣ କରୁଛି ମୋର ରହିଛି ସାହିତ୍ୟ ସଂସ୍କୃତ ଏବଂ ଇତିହାସ ଭୂଗୋଳ 99.1 ହୁଏତ ବ୍ରହ୍ମପୁରର ମଧ୍ୟ ଗୋଟେ ଟପର୍ ଲିଷ୍ଟ ଯେମିତି ଲାଗିଯାଇପାରେ କେମିତି ଦେଖୁଛନ୍ତି ଏ ଏକ୍ସପିରିଏନ୍ସ ଅଭିଜ୍ଞତା ପୁରା ଯେଉଁ ପାଠ ପଢ଼ିଛନ୍ତି ଆଉ କିଛି ଏକ୍ସପେକ୍ଟେସନ 99% ଥିଲା ନାଇଁ ଠିକ୍ ଅଛି ଭାବିଥିଲେ ଏତିକି ଆସିବ ନା ଆଉ ଟିକେ କମିଥାନ୍ତା ନା ନାଇଁ ଠିକ୍ ଅଛି ଆଉ କାହା କେମିତି ଦେଖୁଛନ୍ତି କେତେ ପରିଶ୍ରମ ମୁଁ ଭଗବାନ ନୀଳକଣ୍ଠେଶ୍ୱରକୁ ଏବଂ ନିଜ ଆମ ଗୁରୁଜୀ ଗୁରୁମାଙ୍କ ବହୁତ ପରିଶ୍ରମ କରିଥିଲି ଏବଂ ନିଜ 5-6 ଘଣ୍ଟା ମୁଁ ନିଜ ପରିଶ୍ରମ କରିଥିଲି ଏଣୁ ମୁଁ ଆଶାନୁରୂପ ଫଳ ପାଇଛି ବୋଲି ମନେ କରୁଛି।